ଜୟ ଜଗନ୍ନାଥ, ନମସ୍ତେ। ବୌଦ୍ଧ ପନ୍ଥ ଓ ଆମେ ଏ ଶୃଙ୍ଖଳରେ ମୋର ପ୍ରଥମ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ସମସ୍ତ ଭାଇ ଭଉଣୀଙ୍କ ଅନୁରୋଧ, ଏଇ ଯେଉଁ ଭିଡ଼ିଓ ପ୍ରାୟ ମୁଁ ଭାବିଥିଲି ଏ ସବୁ ତଥ୍ୟକୁ ଗୋଟେ ଭିଡ଼ିଓ କରିକିରି କରିଦେବି ବୋଲି, ଯେ ତା'ର ଏତେ ଲମ୍ବା ହେଲା ସେ ଭିଡ଼ିଓ ପ୍ରାୟ 1.5 ଘଣ୍ଟା ଉପରେ ହେଉଛି। ମୋବାଇଲରେ ଜାଗା ହେଉନି କି ଆପଣଙ୍କୁ ଦେଖିବାକୁ ବି ବିରକ୍ତ ଲାଗିବ। ତ କ'ଣ କରାଯାଇପାରେ? ତେଣୁ ମୁଁ ଭାବିଲି ସେଇ ଯେଉଁ ମାନେ ମୁଁ କଲେକ୍ସନ୍ କରିବାର, ତାପରେ ଭିଡ଼ିଓ କରିବା ପାଇଁ ହେଲେ ଗୁଡ଼ାଏ କଟାକଟି କଲା ପରେ ଯେଉଁ ଫିଲ୍ଟର ଯେଉଁ ପାର୍ଟଟା ରହିଲା, ତା ଦେହରେ ଯେଉଁ 3ଟା କ୍ୟାରେକ୍ଟରକୁ ଇମ୍ପୋର୍ଟାଣ୍ଟ ଦିଆହେଇଛି, ଗୋଟେ ଗୋଟେ କ୍ୟାରେକ୍ଟର ଅନୁସାରେ ଯିବା। ହେଲେ ଯଦି କିଏ କାହାକୁ କୁଆଡ଼େ ସେୟାର କରୁଛି, ଯେଉଁଟା ବି ଯାଉ ସେ କିଛିଟା ଶିଖିପାରିବ। ଅଧା ଖଣ୍ଡିଆ କଲେ ଠିକ୍ ଲାଗିବନି। ଆଉ ଗୋଟେ କଥା, ଏ ବାରମ୍ବାର ଲାଇନ୍ ପଳାଉଛି, ମଝିରେ ଲାଇନ୍ ପଳାଇଲେ ବି ଯାହା ହେବ ଆପଣ ଆଡ଼ଜଷ୍ଟ କରିବେ। ଆଜିଠୁ ଗୋଟେ ଲେସନ୍, ଗୋଟେ ଶିଖିଲା ଭଳିଆ ଏଇ ହିସାବରେ ଗ୍ରହଣ କରିବେ। ମନ ସେଇଠୁ ହେଲାଣି କରିବା ପାଇଁ, ଯେତେବେଳେ କଥା ଉଠୁଛି ଯେ ସେ ବୌଦ୍ଧ ସ୍ତୂପ ଭାଙ୍ଗିକିରି ଜଗନ୍ନାଥ ମନ୍ଦିର ତିଆରି କରାହେଲା। ହେଲେ ଚାଲନ୍ତୁ, ଏଇ ଉପରେ ଆଲୋଚନା କରିବା ପୂର୍ବରୁ ମୋତେ ଲାଗିଲା ଯେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ବାସ୍ତବରେ ଓଡ଼ିଶାବାସୀଙ୍କର ଜଗନ୍ନାଥ ପ୍ରେମ କେମିତି, ଗୋଟେ ଚୁମ୍ବକରେ ଛୋଟ କଥାଟେ କହିକିରି ଆରମ୍ଭ କରିବି। କଥା ନଅଙ୍କ ଦୁର୍ଭିକ୍ଷ ବେଳର କଥା ଆଜ୍ଞା। ଅନେକ କିଏ ଜାଣିଥିବେ କଥା ଗୁଡ଼ାକ, ଯେଉଁମାନେ ଜାଣିନଥିବେ ଶୁଣନ୍ତୁ, ଭଲ ଲାଗିବ। ନଅଙ୍କ ଦୁର୍ଭିକ୍ଷ ବେଳେ ବହୁତ ଅନାହାର, ଖାଦ୍ୟ ମିଳିଲାନି, ବହୁତ ଅସୁବିଧା ହେଲା। ତ ଆମର ଓଡ଼ିଶାର ଗଜପତି ରାଜା, ପୁରୀର ରାଜା ମୁଖ୍ୟ, ସେ ବାଲେଶ୍ୱର ଏରିଆରୁ ଯେତେବେଳେ ମାନେ ଟୋଟାଲ୍ ଖାଇବାକୁ ମିଳିଲାନି, ମରିବାକୁ ଲାଗିଲେ ଲୋକ, ସେ ଚିନ୍ତା କଲେ ଚାଲ ଯିବା ପୁରୀ, ସେଠି ରାଜାଙ୍କୁ ଜଣେଇବା, ଯଦି କିଛି ଦେବେ ଖାଇବା, ନହେଲେ ନାହିଁ ମରିବା, ଯାହା ହେବ ସେଠି ପୁରୀ ଗଲା ପରେ। ଆଉ ଇଏ ସମସ୍ତେ ପୁରା ବାଲେଶ୍ୱର ଏରିଆ ଉଠିକି ପଳେଇ ଆସିଲେ ପୁରୀ। ରାଜାଙ୍କୁ ବି ବଡ଼ ଚିନ୍ତା ହେଲା। ସେତେବେଳେ ଇଂରେଜ ଶାସନ ଚାଲିଥାଏ। ଆମର ପୁରୀର ଆଡ଼ମିନିଷ୍ଟ୍ରେଟିଭ୍ ତାଙ୍କ ଦାୟିତ୍ୱରେ ଜଣେ ଇଂରେଜ ଥିଲେ, ତାଙ୍କ ନାଁ ହେଉଛି ୱାଲ୍ଟିୟର। ଏଇ ଯେଉଁ ବିଶାଖାପାଟଣା ଅଛି ନା, ଆନ୍ଧ୍ରା ବିଶାଖାପାଟଣା, ତାର ଆଉ ଗୋଟେ ନାଁ ୱାଲ୍ଟିୟର। ଏଇ ୟାରି ନାଁ ଅନୁସାରେ ସେଇଟା ୱାଲ୍ଟିୟର ହେଇଛି। ସେ ୱାଲ୍ଟିୟର ସେଠି ଥିଲା। ଏ ୱାଲ୍ଟିୟର ଏ ପ୍ରସଙ୍ଗକୁ ଠିକ୍ରେ ବୁଝିକି ଗୋଟେ ଭଲ ସଜେସନ୍ ଦେଇଥିଲା ରାଜାଙ୍କୁ ଯେ ହେ ମହାରାଜ, ଆପଣଙ୍କର ଯେଉଁ କେତେ କୁଇଣ୍ଟାଲ କୁଇଣ୍ଟାଲ ଚାଉଳ ପ୍ରତିଦିନ ଅବଢ଼ା ରନ୍ଧା ହେଉଛି, ସେଇ ଚାଉଳଟା ସେଠି ଅବଢ଼ା ରୋଷେଇ ନ କରିକିରି ଏମାନଙ୍କୁ ଦେଇଦିଅ, ବରଂ ସେଠି ଭୋଗ ଆକାରରେ ଅଳ୍ପ କ'ଣ ଟିକେ ପୂଜା କରିଦେବ, ଭୋଗ ହେଇଯିବ। ଏମାନେ ଆଗ ବଞ୍ଚନ୍ତୁ ଖାଇକି, ତାପରେ ଦେଖାଯିବ। ରାଜା ବି ଏ ପ୍ରସ୍ତାବଟା ତାଙ୍କୁ ଭଲ ଲାଗିଥିଲା। ଆଉ ରାଜା ଲୋକଙ୍କୁ କହିଥିଲେ, ଭାଇ ଅପେକ୍ଷା କର, ଏ ଉପରେ ଆଲୋଚନା କରିକିରି ଏଇ ଯେଉଁ ଚାଉଳ ରନ୍ଧା ହେଉଛି ଅବଢ଼ା, ସେ ଅବଢ଼ାଟା ତୁମକୁ ହିଁ ପ୍ରୋଭାଇଡ଼ କରାହେଇଯିବ, ଦିଆହେଇଯିବ। ଆଉ ୟା ଉପରେ ନିଷ୍ପତ୍ତି ତୁମ ଉପରେ ରହିଲା, ତୁମେ ଜଣାଅ ଏଇଠି ରହିବ ନା କେମିତି କ'ଣ କରିବ। ସେ ଯେଉଁ ବାଲେଶ୍ୱରରୁ ଯେଉଁ ଭାଇମାନେ ଆସିଥିଲେ, ପୁରା ରାତି ତାଙ୍କର ଭାଳେଣି ପଡ଼ିଗଲା। ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା, ସେଠି ସେମାନେ କହିଲେ, ଆଜ୍ଞା ମରିଯିବୁ ସିନା ଜଗନ୍ନାଥ ଭୋଗ ବନ୍ଦ କରିବୁନୁ। ଏଇଠୁ ଜଣାପଡ଼େ ଜଗନ୍ନାଥ ପ୍ରେମ କେତେ। ରାଜାଙ୍କୁ ସିଧାସଳଖ କହିଥିଲେ, ଆଜ୍ଞା ଆମେ ଏମିତି ମରିଯିବୁ କିନ୍ତୁ ଠାକୁରଙ୍କର ଭୋଗ ଦିନେ ବନ୍ଦ ନ ହଉ, କହିକି ପୁଣି ବାଲେଶ୍ୱର ପଳେଇଥିଲେ ଆଜ୍ଞା। କିଏ କେଉଁ ଡାଳ ପତ୍ର ଖାଇକି ପୁଣି ବଞ୍ଚିବାକୁ ଚେଷ୍ଟା କରିଥିଲେ। ଏ ପରିଷ୍କାର କୁହେ, ଏ ଓଡ଼ିଆ ପୁଅ ନିଜେ ନ ଖାଇକିରି ଯେଉଁଠି ଜଗନ୍ନାଥ ଭୋଗ ବନ୍ଦ କରିଦେନି, ଆମେ କେତେ ଭଲ ପାଉଛୁ ଆଜ୍ଞା ଜଗନ୍ନାଥକୁ। ଏମିତି ଗୋଟେ ଗୋଟେ କଥା ଗୁଡ଼ାକ କହିଲା ବେଳକୁ ପ୍ରକୃତରେ ବଡ଼ କଷ୍ଟ ଲାଗେ। ଆଉ ଯେଉଁଠି ମାନେ ପ୍ରଶ୍ନ ଉଠେ ଯେ ସତରେ କ'ଣ ବୌଦ୍ଧ ସ୍ତୂପ ଭାଙ୍ଗିକିରି ଜଗନ୍ନାଥ ମନ୍ଦିର ତିଆରି ହେଇଛି କି? ଉତ୍ତର ଷ୍ଟ୍ରେଟ୍ କ୍ଲିନ୍ ଉତ୍ତର ହେଉଛି ନା। ଏଟାକୁ ପ୍ରମାଣ କରିବା। ଯିଏ କେହି ବି କହୁଛନ୍ତି, ସେ ଗୋଟେ ଯୁକ୍ତି ରଖୁଛନ୍ତି ଯେ ବିବେକାନନ୍ଦ ଲେଖିଥିଲେ। ସତରେ କ'ଣ ଲେଖିଥିଲେ? ହଁ ଆଜ୍ଞା, ଲେଖିଥିଲେ ବିବେକାନନ୍ଦ। କିନ୍ତୁ ସେମାନେ ତ କ୍ଲିଅରରେ କହୁନାହାନ୍ତି, ମୁଁ ଆପଣଙ୍କୁ କ୍ଲିଅରରେ କହିଦେଉଛି କ'ଣ ଲେଖା ହେଇଥିଲା, କେଉଁଠି ଲେଖା ହେଇଥିଲା, ସେ ଉପରେ ଆଲୋଚନା ଟିକେ ଶୁଣନ୍ତୁ। ତାଙ୍କର ବିବେକାନନ୍ଦଙ୍କର କମ୍ପ୍ଲିଟ୍ ୱାର୍କସ୍ ଅଫ୍ ସ୍ୱାମୀ ବିବେକାନନ୍ଦ, ତାଙ୍କର ସେ ବହି ହେଉଛି 9ଟା ଭଲ୍ୟୁମ୍। 9ଟା ଭଲ୍ୟୁମ୍ରୁ 7ମ ଭଲ୍ୟୁମ୍ରେ ଏଇଟା ଲେଖା ଅଛି। ଗୋଟେ ଧାଡ଼ି କ'ଣ ଇଂଲିଶରେ ଲେଖା ଅଛି, ସେଇଟା ମୁଁ ପଢ଼ୁଛି, ଆପଣଙ୍କୁ ବୁଝେଇଦେବି। Puri was a Buddhist center। ଟିକେ ଭଲରେ ଶୁଣନ୍ତୁ, was a Buddhist center, not temple, not stupa, that is center। ତାପରେ which was converted to Hindu temple under the sway of Vaishnavas। ଏତିକି ହିଁ ଲେଖା ହେଇଛି। ଏଠି ଗୋଟେ ଆମେ ଟିକେ ଆଲୋଚନା କରିବା। ବିବେକାନନ୍ଦ କେବେ ଲେଖୁଛନ୍ତି? ପୁରୀ ମନ୍ଦିର 1100ରୁ 1300 ଶତାବ୍ଦୀ ଭିତରେ ତିଆରି ହେଇଛି ନା? ବିବେକାନନ୍ଦ କେବେ? 1863ରୁ 1902, ମାନେ ପାଖାପାଖି ପ୍ରାୟ 800 ବର୍ଷ ପରେ ଏ କଥାଟା ଲେଖୁଛନ୍ତି ବିବେକାନନ୍ଦ। ବିବେକାନନ୍ଦ ପୂର୍ବରୁ କିଏ କେବେ ଲେଖିଛନ୍ତି କି? ନାଇଁ। ୟାର କିଛି ଏଭିଡେନ୍ସ ବୌଦ୍ଧିଷ୍ଟଙ୍କ ପାଖରେ ଅଛି କି? ତଥ୍ୟ, ଦସ୍ତାବିଜ କିଛି ଅଛି କି? ନାଇଁ। ବୌଦ୍ଧ ଧର୍ମର କୌଣସି ବହିରେ, କୌଣସି ଗ୍ରନ୍ଥରେ ଏଇଟା ଲେଖା ହେଇଛି କି ଯେ ସ୍ତୂପ ଭାଙ୍ଗିକି ଜଗନ୍ନାଥ ମନ୍ଦିର ତିଆରି ହେଇଛି? ନାଇଁ। ଆମର ମାଦଳା ପାଞ୍ଜି କି ଆମର କେଉଁଠି ଅଛି କି କଥା? ନାଇଁ। ତାହେଲେ ମନ ଗଢ଼ା କେମିତି କହିଦେଲ? ବିବେକାନନ୍ଦ କହିଲେ, ବିବେକାନନ୍ଦ କେମିତି କହିବେ? ଆପଣ ଟିକେ ଚିନ୍ତା କରନ୍ତୁ। ଆଜିଠୁ ଆପଣଙ୍କୁ ଆଉ 800 ବର୍ଷ ତଳର ଗୋଟେ ଇତିହାସ। ଇଏ ବି କେଉଁ ଐତିହାସିକ ନଥିଲେ। ଇଏ ହୁଏତ ଅନୁଭବ, ଆଜମ୍ପସନ୍, ମାନେ ଚିନ୍ତା କରିକିରି, ଗେସ୍ କରିକି ଲେଖିଥିବେ। ତାଙ୍କୁ କିଛି ହାଲକା ଫୁଲକା ସୁରାକ ମିଳିଥିବ ଏଥିପାଇଁ ନା। ୟାର ଲିଖିତ ଏଭିଡେନ୍ସ କିଛି ନାହିଁ। ସିଏ କ'ଣ କହିଛନ୍ତି, ଯାହାକୁ ନେଇକରି ଏମାନେ ଯୁକ୍ତି ରଖୁଛନ୍ତି ଏଇ ଯେଉଁ ମନ୍ଦିର ଉପରେ, ସେଇ ଉପରେ ଟିକେ ଭଲରେ ବୁଝିବା। ବିବେକାନନ୍ଦ ଲେଖିଦେଲେ, କିନ୍ତୁ ବାସ୍ତବ କ'ଣ ଥିଲା? ଭାଇ, ଆମେ ଓଡ଼ିଶାବାସୀ ନା, ଆମକୁ ପଚାର, ଆମେ କହିବୁ ପ୍ରକୃତ ସତ୍ୟ କ'ଣ। କିଏ କ'ଣ କହିଦେଲା, ଆମକୁ କ'ଣ ମୁଣ୍ଡ ଖେଳିବା ଦରକାର? ମୁଁ ମେଟ୍ରିକ୍ ପାସ୍ ହେଇଛି, ବାସ୍, ଫାଇନାଲ୍। କିଏ ଜଣେ କହିବ, ନାଇଁ, ସିଏ ଷଷ୍ଠ ପଢ଼ିଛି, ମୁଁ ତା ପଛରେ ପଢ଼ିବି। ତାର ଦିନ କିଏ କହିବ, ମୁଁ ଇଏ ପଞ୍ଚମ ପଢ଼ିଛି, ମୁଁ ତା ପଛରେ ପଢ଼ିବି। କ'ଣ ମୁଁ ପାଠ ପଢ଼ୁଥିଲି ଏଇଥିପାଇଁ? ମୁଁ ପଢ଼ିଛି ଦଶମ, ବାସ୍, ସରିଲା, ଫାଇନାଲ୍। ତେଣୁ ଓଡ଼ିଶାବାସୀ କ'ଣ କହୁଛନ୍ତି, ମୁଁ ଟିକେ ମୋର ଭଏସ୍ ରଖୁଛି ଓଡ଼ିଶା ତରଫରୁ ଆଉ ତଥା ସମସ୍ତେ ଜାଣିବା ପାଇଁ। ଚିନ୍ତା କରନ୍ତୁ ଆଜ୍ଞା, ସେତେବେଳେ ଆମର ମାନ୍ୟତା କ'ଣ ଥିଲା ଟିକେ ଜାଣିବା। ହିମାଳୟ ସମାରଭ୍ୟ ଯାବତ୍ ଇନ୍ଦୁ ସରୋବରମ୍ ତ୍ୱମ୍ ଦେବ ନିର୍ମିତମ୍ ଦେଶମ୍ ହିନ୍ଦୁସ୍ତାନମ୍ ପ୍ରଚକ୍ଷତେ। ଏଇ ଯେଉଁ ଭାରତ ଭୂଖଣ୍ଡରେ ଯିଏ ବି ରହିଲା, ସେ ହିନ୍ଦୁ। ଆମର ମାନ୍ୟତା ହେଉଛି ଓମ୍ ଖମ୍ ବ୍ରହ୍ମ ପୁନାର୍ଥ ସର୍ବତ୍ରମ୍, ଯେ ଈଶ୍ୱର ସତ୍ତା ସର୍ବତ୍ର ବିଦ୍ୟମାନ। ଆମେ ୟାକୁ ଆଉ ଆରାଧନାରେ ଆମର କୁହାଯାଏ ଯେ ଆରାଧନାନାଂ ସର୍ବେଷାଂ ବିଷ୍ଣୁ ଆରାଧନା ପରମ। ଆରାଧନାରେ ଆମେ ବିଷ୍ଣୁ ଆରାଧନାକୁ ପରମ, ମାନେ ଶ୍ରେଷ୍ଠ ବୋଲି ମାନୁ। ଚିନ୍ତା କହିଲେ ଶୈବୀ ଚିନ୍ତା ଆମର ପ୍ରବଳ ଥିଲା। ଯେମିତି ମୟା ତତମିଦଂ ବିଶ୍ୱଂ ଜଗତ୍ ବ୍ୟକ୍ତ ମୂର୍ତ୍ତିନା ମତସ୍ଥାନି ସର୍ବଭୂତାନି ୟସ୍ତଂ ବେଦସ୍ୟ ବେଦାବିଦ୍ ଅହଂ ହି ଭଗବାନ ସହ ସ୍ୱୟଂ ଜ୍ୟୋତି ସନାତନ ପରମାତ୍ମା ପରମ ବ୍ରହ୍ମ ମତେ ହିଁ ଅନ୍ୟ ନ ବିଦ୍ୟତେ। ଏ ଶିବ କହିଛନ୍ତି। ତେଣୁ ଏ ଚିନ୍ତାଧାରାର ଆମେ ଆଜ୍ଞା, ଏଠି ଆମର ପ୍ରତି ଘରେ ଯଜ୍ଞ ନ କଲେ ଆମେ ଖାଦ୍ୟ ଖାଉନଥିଲୁ। ସେତେବେଳର ମାନ୍ୟତା ମୁଁ କହୁଛି। ୟାର ବି ଗୀତାରେ ଭଗବାନ କୃଷ୍ଣ କହିଛନ୍ତି ନା, ଯଜ୍ଞ ଶିଷ୍ଟାଚି ନାସନ୍ତ ମୁଚ୍ୟତେ ସର୍ବକିଳ୍ବି ଶହେ ଭୁଚ୍ୟତେ ତୁ ଅଖମ ପାପମ ଏ ପଚାନ୍ତତ୍ମା କାରଣ। ମାନେ ଯଦି ଯଜ୍ଞ ନ କରିକିରି ଖାଦ୍ୟ ଖାଉଛ, ତାହେଲେ ପାପ ଖାଉଛ। ଆମେ ଏ ଚିନ୍ତାରେ ରତ ଥିଲା ଭାରତ। ଏଇ ଚିନ୍ତା, ଶୈବୀ ଚିନ୍ତା, ବିଷ୍ଣୁ ଚିନ୍ତା, ସୂର୍ଯ୍ୟ ଚିନ୍ତାରେ ରତ ଥିଲା ଆଜ୍ଞା। ଏଠି ବୌଦ୍ଧିଷ୍ଟ କଥା ଆପଣ କୁଆଡ଼େ ଯୋଡ଼ୁଛନ୍ତି? ଆହୁରି କହୁଛନ୍ତି କ'ଣ ଯେ ଆର୍ଯ୍ୟ ବାହାରୁ ଆସିଥିଲେ। ମୋର ଏ ପ୍ରତି ପ୍ରସଙ୍ଗ ଗୋଟେ ଗୋଟେ ଶୁଣି ଶୁଣି ଚାଲନ୍ତୁ ଆପଣ, ମନେ ରଖି ରଖି ଚାଲନ୍ତୁ। ସତରେ ଆର୍ଯ୍ୟ ଏଠାରେ ନା ବାହାରୁ ଆସିଥିଲେ? ଆଜ୍ଞା, ଆଉ ଥରେ କହିଦେଉଛି, ଯିଏ ଯିଏ ଯେବେ ବି ଶାସନକୁ ଆସିଛନ୍ତି, ଭାରତର ନାମ ଚେଞ୍ଜ କରୁଛନ୍ତି। ଯେମିତି ଇଂରେଜ ଆସିଲେ, ଇଣ୍ଡିଆ କରିଦେଲେ। ତା ପୂର୍ବରୁ ମୁଗଲ ଆସିଥିଲେ, ହିନ୍ଦୁସ୍ତାନ କରିଦେଇଥିଲେ। ତା ପୂର୍ବରୁ କ'ଣ ଥିଲା? ଭରତମୁନିଙ୍କ ଅନୁସାରେ ଭାରତ। ତା ପୂର୍ବରୁ ସର୍ବପ୍ରାଚୀନ କ'ଣ ଥିଲା? ଆର୍ଯ୍ୟାବର୍ତ୍ତ। ବହୁତ ଯୁକ୍ତି, ସେ ଭିଡ଼ିଓ ଗୁଡ଼ାକ ଆପଣ ଦେଖିଲେ ବି ଜାଣିପାରିବେ। ସେ କହୁଛନ୍ତି, ଆମେ 60,000 ବର୍ଷ ତଳର କଥା କହୁଛୁ, ଆମେ 80,000 ବର୍ଷ। ଆରେ ଭାଇ, 60 80 ମୁଁ ଫ୍ରିରେ ଦେଇଦେଉଛି ତୁମକୁ। ତୁମେ କାଳ ଗଣନା ଜାଣୁନ। କାଳ ଗଣନା କ'ଣ, ଏଇଠି ମୁଁ ଟିକେ କହିଦେଉଛି ଆପଣଙ୍କୁ। ଆମର ଆଜ୍ଞା ହିସାବ ହେଉଛି କଳିଯୁଗ। କଳିଯୁଗ ହେଉଛି 4,32,000 ବର୍ଷ ତାର ଲିମିଟ୍ ପିରିୟଡ଼। ତା ପୂର୍ବରୁ ଥିଲା ଦ୍ୱାପର। ଦ୍ୱାପର ହେଉଛି 8 ଲକ୍ଷ 64, ମାନେ କଳି ଇଣ୍ଟୁ ଟୁ। 8 ଲକ୍ଷ 64 ହେଉଛି ଦ୍ୱାପର ଯୁଗ। ତା ପୂର୍ବରୁ ଥିଲା ସତ୍ୟ ଯୁଗ। ସତ୍ୟ ହେଲେ କଳି ଇଣ୍ଟୁ ଥ୍ରୀ, 12,96,000 ବର୍ଷ ତଳର କଥା। ହେଲେ 12,96,000 ବର୍ଷ ମଝିରେ କେଉଁଠି ରାମ ଜନ୍ମ ହୋଇଥିବେ ନା? ତାଙ୍କୁ 6 ଲକ୍ଷ ନିଆଯାଉ। ସିଏ ଛଅ, ଦ୍ୱାପର 8,64,000, କଳି ତ ଏବେ ଆରମ୍ଭ ହେଇକି 5 ବର୍ଷ, 5000 ବର୍ଷ ହେଲା। କଳିକି ଛାଡ଼ି ଦିଅ, 5000 ଏମିତି ଫ୍ରିରେ ଛାଡ଼, ଆମ କାଳଖଣ୍ଡ ଗଣନାରେ କହୁଛି ମୁଁ। ତାହେଲେ ଟୋଟାଲ ଯଦି ଆମେ ଦେଖିବା, ଇଏ 13, ସିଏ 8, ଏମିତି ହେଲା ପ୍ରାୟ 15 ଲକ୍ଷ ବର୍ଷ ତଳେ ରାମାୟଣରେ ରାମଙ୍କୁ ବି ଆର୍ଯ୍ୟପୁତ୍ର ଡକା ହେଉଥିଲା। ଆଜ୍ଞା, ଆପଣ କାହାକୁ ମୂଳ ନିବାସୀ କହୁଛନ୍ତି? ଇଏ ହେଉଛି ଆର୍ଯ୍ୟଭୂମି ଭାରତ। ଏଠି ହିଁ ଆର୍ଯ୍ୟ ମାନେ ମୂଳଦୁଆ ଏଇଟା। ଆର୍ଯ୍ୟକୁ ବାହାରୁ ଆସିନାହାନ୍ତି। ଆଉ ଟିକେ ଖୋଜିବା। ପ୍ରାୟ କହୁଛନ୍ତି ନା, ଆର୍କଟିକ୍ରୁ ଆସିଥିଲେ ଆର୍ଯ୍ୟ, ଆର୍କଟିକ୍ରୁ। ଆର୍କଟିକ୍ ମାନେ କ'ଣ? ଉତ୍ତର ଗୋଲାର୍ଦ୍ଧ ଆଜ୍ଞା। ପ୍ରାୟ ସେମିତି ଡେନମାର୍କ, ଆମେରିକା, ଫିନଲାଣ୍ଡ, ଆଇସଲ୍ୟାଣ୍ଡ, ଏଇସବୁ ଏରିଆରୁ ଆର୍ଯ୍ୟ ଆସିଥିଲେ ଭାରତକୁ। ଭାରତରେ କିଏ ଥିଲେ? ମୂଳ ନିବାସୀ ସବୁ ଥିଲେ। ଆରେ ଭାଇ, ମୂଳ ନିବାସୀ ଥିଲେ ଯେ ମୁଁ ତ ହେଇଠି ଆଙ୍ଗୁଠି ଗଣିଲା ଭଳିଆ 15 ଲକ୍ଷ ବର୍ଷ ତଳର କଥା କହୁଛି। ଆପଣ କେବେ କଥା କହୁଛନ୍ତି ମୂଳ ନିବାସୀ? କ'ଣ 15 ଲକ୍ଷ ବର୍ଷ ତଳର କାହା ପାଖରେ ଡାଟା ଅଛି? କିଏ କିଏ ଭାବୁଥିବେ ଏମିତି କେମିତି ହିସାବ? ଇଏ ହିସାବ ରହୁଛି ଆଜ୍ଞା। ଯଦି ପ୍ରକୃତ ହିନ୍ଦୁ, ଆପଣ ଜାଣିପାରୁଥିବେ, ଆମର ପ୍ରତି ହୋମରେ ଆମେ ସବୁ କାଉଣ୍ଟ କରୁଛୁ। ଓମ୍ ତସ୍ୟ ଶ୍ରୀ ବ୍ରାହ୍ମଣ ଦ୍ୱିତୀୟ ପ୍ରହରାର୍ଧେ ଶ୍ରୀ ଶ୍ଵେତବରାହ କଳ୍ପେ ବୈବସ୍ୱତ ମନ୍ୱନ୍ତରେ ଅଷ୍ଟାବିଂଶତି ତମେ କଲିୟୁଗେ କଲି ପ୍ରଥମ ଚରଣେ ଏକୋନ ବୃନ୍ଦ ସନ୍ନବତୀ କୋଟ୍ୟ ଏକୋନ ତ୍ରିଶତ ଲକ୍ଷାଣି ଏକୋନ ପଞ୍ଚଶହ ସହସ୍ରାଣୀ ଶତବିଂଶତି ତମେ ସୃଷ୍ଟ୍ୟାବ୍ଦେ ପଞ୍ଚଶତ୍ୟୁତ୍ତର 2 ସହସ୍ର ତମେ ବିକ୍ରମାବ୍ଦେ ପରିଧାବିନାମ ସମସ୍ତରେ। କେଉଁ ଆୟନ, କେଉଁ ମାସ, କେଉଁ ଋତୁ, କେଉଁ ପକ୍ଷ, କେଉଁ ଦିନ, ଏ ସବୁ ଆଗ ମେନସନ୍ କରାହେଉଛି ଯଜ୍ଞରେ। ପ୍ରତିଦିନର ମେନସନ୍ ହେଉଛି ଆଜ୍ଞା। ଏମିତି କାଳ ଗଣନା ଚାଲିଛି। ଏଇଟା ବୁଝିବା ଦରକାର। ଗୋଟେ ଆଙ୍ଗୁଠି ଉଠାଇବା ପୂର୍ବରୁ ତାପରେ ଭଲରେ ତର୍ଜମା କରିକିରି କହିଲେ ଖୁସି ଲାଗିବ ନା? ଏ ଅଧା ଖଣ୍ଡିଆ କରିକିରି କହିବେ ଆପଣ ମୂଳ ନିବାସୀ ଆର୍ଯ୍ୟ। ଠିକ୍ ଅଛି, ଗୋଟେ ମୁହୂର୍ତ୍ତ ପାଇଁ ଆମେ ଚିନ୍ତା କରିବା, ସତରେ ଆର୍ଯ୍ୟ କ'ଣ ସେ ଉତ୍ତର ଗୋଲାର୍ଦ୍ଧରୁ ଆସିଥିଲେ, ଯେମିତି ଫିନଲାଣ୍ଡ? ଆପଣ ଆଜ୍ଞା ଗୋଟେ ସାଧାରଣ ଭାବେ ଭାବନ୍ତୁ, ଆମ ମୁହଁ ଗୁଡ଼ାକ ଫିନଲାଣ୍ଡରୁ ଆସିଲା ଭଳିଆ ଦିଶୁଛି ଦେଖିଲେ? ମୋ ମୁହଁକୁ ନୁହଁ, ଆପଣ ନିଜ ମୁହଁ ଦେଖନ୍ତୁ। ସତରେ ଆଇସଲ୍ୟାଣ୍ଡରୁ ଆସିଲା ଭଳିଆ ଦିଶୁଛି? ଇଏ ପୁରା ସମ୍ପୂର୍ଣ୍ଣ ଅଲଗା ଆଜ୍ଞା, ସେ ଲୋକ ଅଲଗା। ଦୁଇ, ସ୍ୱର୍ଗତ ମୋ ହିସାବରେ ଭାରତର ହୀରା, ହୀରା ରାଜୀବ ଭାଇ, ରାଜୀବ ଭାଇ, ରାଜୀବ ଭାଇ ଦୀକ୍ଷିତ, ପ୍ରାୟ ଜାଣିଥିବେ ଲୋକ। ସିଏ ତ ଡିଏନ୍ଏ ଟେଷ୍ଟ କରିଦେଲେ ସେପଟ ଲୋକଙ୍କର, ଆମର ଭାରତର ଏ ଡିଏନ୍ଏ ବି ମିଶିଲାନି। କେଉଁ ଆଧାରରେ କହୁଛ ଆର୍ଯ୍ୟ ସିଆଡ଼ୁ ଆସିଥିଲେ? ତିନି, ହଉ, ଯଦି ଆର୍ଯ୍ୟ ସିଆଡ଼ୁ ଆସିଲେ, ଏ ସବୁ ପରମ୍ପରା ଯେଉଁଗୁଡ଼ାକ ଆମେ ଯଜ୍ଞ କରୁଛୁ ଆଜ୍ଞା, ଯଜ୍ଞ ପରେ ମାନେ ବିନା ଯଜ୍ଞରେ ଆମେ ଖାଦ୍ୟ ଖାଇବା କଥା ନୁହଁ। ଏ ସନାତନ କଥା କହୁଛି। ଏବେ କିଏ ମାନୁଛି ନ ମାନୁଛି ସେ ଅଲଗା କଥା। ଆମର ଯେଉଁଟା ମାନ୍ୟତା ସେଇଟା କଥା କହୁଛି। ହେଲେ ବି ଏବେ କେଉଁଠି ଗୋଟେ ନୂଆ ଦୋକାନ ଫୋକାନ ଖୋଲା ବିନା ଯଜ୍ଞରେ ହେଉନି। ଯାହା ବି ନୂଆ ଅନୁଷ୍ଠାନ ହେବ, ଯଜ୍ଞ ହେଉଛି। ଏଇ ଯଜ୍ଞକୁ ନେଇକରି ଗୋଟେ କହୁଛି ଆଜ୍ଞା, ଯଦି ଏମାନେ ସେଇ ଫିନଲାଣ୍ଡ, ଆଇସଲ୍ୟାଣ୍ଡ ଆଡ଼ୁ ଆସିଥିଲେ, ତାହେଲେ ସେଠି ଯଦି 100% ପାଳନ ହେବା କଥା ପ୍ରଥା, ତାହେଲେ ଏଠି 25% ହେବା କଥା, କାହିଁକିନା ଏମାନେ ସେଠୁ ଆସିଥିଲେ। କିନ୍ତୁ ମୁଁ କହୁଛି, ଆମର ଏଠି ଘରେ ଘରେ ଯଜ୍ଞ ହେଉଛି। ସେମାନେ ଯଜ୍ଞ କ'ଣ ଜାଣିନାହାନ୍ତି? ଆମର ପ୍ରଥା ପରମ୍ପରା କିଛି ଜାଣିନାହାନ୍ତି? କେଉଁ ଆଧାରରେ କହୁଛନ୍ତି? ଏଗୁଡ଼ାକ କାହିଁ ଗୋଟେ ଯୁକ୍ତିସଙ୍ଗତ କଥା ନୁହେଁ ଆଜ୍ଞା, ଛାଡ଼ି ଦିଅନ୍ତୁ। ଇଏ ହେଉଛି ଆର୍ଯ୍ୟଭୂମି ଭାରତ। ୟା ନାଁ ଆର୍ଯ୍ୟାବର୍ତ୍ତ। ଆଉ କେବଳ ଆର୍ଯ୍ୟ ଭାରତ, ଭାରତ ହିଁ ଆର୍ଯ୍ୟକୁ ନେଇକି ଚିହ୍ନ ଆଜ୍ଞା, କେଉଁ ବାହାରୁ ଆସିନାହାନ୍ତି। ହେଲା ନମ୍ବର ଦୁଇ, ଯେମିତି ମୁଁ କହିଲି ଜଗନ୍ନାଥ ପ୍ରେମ। ଏ ଜଗନ୍ନାଥ ପ୍ରେମ ପରେ ବୌଦ୍ଧ କଥା ଉଠିଲେ ଆମର ଆଜ୍ଞା, ଏମାନେ ହେଉଛନ୍ତି ବୈଦିକ ଧର୍ମୀ। ସେତେବେଳେ ଯେଉଁ ଯେଉଁ ରାଜାମାନେ ଥିଲେ, ଏ ସବୁ ବୈଦିକ ଧର୍ମୀ ଥିଲେ ଆଜ୍ଞା। ନା ବୌଦ୍ଧ ଧର୍ମର କୌଣସି ଗ୍ରନ୍ଥରେ କେଉଁଠି ଗୋଟେ ଲିଖିତ ଦସ୍ତାବିଜ କିମ୍ବା ପ୍ରମାଣ ଅଛି ଯେ ଏ ସ୍ତୂପ ଭାଙ୍ଗିକି ମନ୍ଦିର ତିଆରି କଲା? ନାହିଁ ତାଙ୍କ ପାଖରେ। ଦ୍ୱିତୀୟରେ, ଆମର ଯେଉଁ ଆର୍ଯ୍ୟ ସଂସ୍କୃତି, ଯେତେକ ରାଜା ମହାରାଜ ଆମ ପୂର୍ବରୁ ହେଇଛନ୍ତି ଆଜ୍ଞା, ଏ ଆର୍ଯ୍ୟ ସଂସ୍କୃତିରେ ଲାଇନ୍ ପଳେଇଲା, ଠିକ୍ ଅଛି, ମୁଁ କହିଥିଲି ପଳେଇଲେ ଆଡ଼ଜଷ୍ଟ କରିଦେବେ। ଏ ଆର୍ଯ୍ୟ ସଂସ୍କୃତିରେ ଏମାନେ ବି କେବେ କାହାକୁ ଭାଙ୍ଗି ରୁଜିକିରି ମାନେ ପର ଧର୍ମକୁ, ପର ପନ୍ଥକୁ ଛୋଟ ନଜରରେ ଦେଖିବା ନାହିଁ, କାହାକୁ ଭଙ୍ଗାରୁଜା କରାହେଇନି ଆଜ୍ଞା। ଏଇଟା ସତ୍ୟ, ମାନିବାକୁ ପଡ଼ିବ। ଆପଣ ଆଜ୍ଞା ଯିଏ ଯିଏ ବି ପନ୍ଥ, ଯେଉଁ ବିଭିନ୍ନ ପ୍ରକାର ପନ୍ଥ ଆସିଛନ୍ତି, ଇଏ ସମସ୍ତଙ୍କୁ ଆମେ ଆର୍ଯ୍ୟ ମାନେ ଆର୍ଯ୍ୟ ବର୍ତ୍ତର ଅଧିବାସୀ, ଆମେ ସମସ୍ତଙ୍କୁ ସମ୍ମାନ ଦେଇଛୁ ଆଜ୍ଞା, ସମସ୍ତଙ୍କୁ ସ୍ୱାଗତ କରିଛୁ, ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିଛୁ। ଯଦି ଆମକୁ କିଛି ଭଲ ଲାଗିଛି ଗ୍ରହଣ କରିଛୁ, ନହେଲେ ନାହିଁ ତାଙ୍କୁ ଟୋଟାଲ ଗ୍ରହଣ କରିନାହୁଁ। ଏଇଟା ଏ ପଏଣ୍ଟଟାରୁ ମୁଁ ଗୋଟେ କଥା ରଖୁଛି ଆଜ୍ଞା। ଯଦି କେହି କହୁଛନ୍ତି ଯେ ସେତେବେଳେ ବୌଦ୍ଧ ଧର୍ମ ଏତେ ବ୍ୟାପ୍ତ ହୋଇଥିଲା, ଇଏ ହେଇଥିଲା, ସିଏ ହେଇଥିଲା, ମୋ ନଜରକୁ ତିନିଟା ଜାଗା, ଯେମିତି ସେମାନେ କହିବା ଅନୁସାରେ ପୁରୀ ଗୋଟେ ସେଣ୍ଟର ଥିଲା। ଆଉ ଗୋଟେ ଆମେ ଦେଖୁଛୁ ଯେ ଅଶୋକ ସେ ଧଉଳିରୁ ପ୍ରଚାର ଆରମ୍ଭ କରିଥିଲେ, ଧଉଳି ଗୋଟେ ସେଣ୍ଟର। ଆଉ ଗୋଟେ ସେପଟେ ଗଞ୍ଜାମର ଜଉଗଡ଼, ଜଉଗଡ଼ ସେ ହୁମା ଭିତରେ, ହୁମାରୁ ଏମିତି ଭିତରକୁ ଗଲେ ଜଉଗଡ଼ ଗୋଟେ ଗାଁଟେ ଅଛି, ସେଠି ବି ବୌଦ୍ଧଙ୍କର ଏଇ ଯେଉଁ ଶିଳାଲିପି ମିଳେ। ତେଣୁ ଯଦି ଏଇ ତିନିଟା ଜାଗାକୁ ଆମେ ବିଚାର କରିବା ଆଜ୍ଞା। ହଁ, ଆଉ ଗୋଟେ କଥା, ଆପଣମାନେ ଭାବୁଥିବେ ଏମାନେ ଏତେ ବାଟ କେମିତି ପଳେଇଲେ ଜଉଗଡ଼, ଇଏ ନ୍ୟାସନାଲ୍ ହାଇୱେ ନଥିଲା। ଏଇଟା ବି ଯେତେବେଳେ ବଟେଶ୍ୱର, ସେଇ ଯେଉଁ ହୁମା ପାଖରେ ଗୋଟେ ଅଛି ଦର୍ଶନୀୟ ସ୍ଥାନ ବଟେଶ୍ୱର, ସେ ବଟେଶ୍ୱରର ସମୁଦ୍ର ଏପଟୁ ବାଲି ଖୋଳିକି ଯେତେବେଳେ ନ୍ୟାସନାଲ୍ ହାଇୱେ କାମକୁ ଗଲା, ଗୋଟେ ବିରାଟ ବଡ଼ ମନ୍ଦିର ବାହାରିଲା ଆଜ୍ଞା, ତାଙ୍କ ନାଁ ବଟେଶ୍ୱର। ଆଉ ସେଠୁ ଜଣାପଡ଼ିଲା ତା ଆଗକୁ ଟିକେ ଗଲେ ପୋତାଗଡ଼, ଗଞ୍ଜାମର, କେବେ ଯାଆନ୍ତୁ ବୁଲିବା ପାଇଁ, ବଢ଼ିଆ ଲାଗିବ। ସେ ଗଞ୍ଜାମ ପୋତାଗଡ଼ ଲିଙ୍କରେ ଯେତେବେଳେ ବଟେଶ୍ୱରକୁ ଦେଖାଗଲା, ଜଣାପଡ଼ିଲା ଯେ ସେ ବଟେଶ୍ୱର ପୋତାଗଡ଼ ହେଇକି ସମୁଦ୍ର କୂଳେ କୂଳେ ପୁରୀକି ବାଟ ଥିଲା। ତେଣୁ ଆପଣ ଭାବନ୍ତୁନି ଯେ ସେମିତି ଚାରିଆଡ଼େ ବ୍ୟାପି ଯାଇଥିଲେ, ସେଇ ବାଟ ଲିଙ୍କରେ ଥିଲା ତ ଆସିକିରି ଏଠି ପୋତାଗଡ଼ ରାଜାକୁ ଦେଖା ହେଇକିରି, କାହିଁକିନା ହୁଏନସାଙ୍କ ଲେଖାରେ ବି ପୋତାଗଡ଼ କଥା ଅଛି, ତ ସିଏ ଆସିଥିଲେ ଏଠିକି ଦେଖା ହେଇକି। ତାଙ୍କୁ ଯେତେବେଳେ ଏଠି ଅନୁମତି ମାଗିବେ ନା, ଆମ ରାଜ୍ୟରେ କି ଦେଶରେ ଆମର ଯଦି ପ୍ରଚାର କରିବେ, ରାଜାଙ୍କ ଅନୁମତି ନେବେ। ତେଣୁ ଏଠି ଅନୁମତି ନେଇକି ସେ ଏରିଆରେ ବୁଲିଛନ୍ତି। ଜଉଗଡ଼ରେ କିଛି ଲିପି ଥିବ, କାହିଁକିନା ଜଉଗଡ଼ରେ ଷ୍ଟଲ୍ ପକାଇଲା ଭଳିଆ ରହିଥିବେ ରୋଷେଇବାସ କରିବା ପାଇଁ। ମୋ କହିବାର ମୁଦ୍ଦା କ'ଣ, ଯଦି ଏ ତିନିଟା ଜାଗାକୁ ଫୋକସ୍ କରିବା ଆଜ୍ଞା, ସତରେ ଯଦି ଆପଣଙ୍କ କଥା ସତ୍ୟ ଯେ ବୌଦ୍ଧ ଧର୍ମ ଏତେ ପ୍ରାଚୀନ, ଏତେ ବ୍ୟାପ୍ତ ଥିଲା, ପୁରୀ, ଧଉଳି, ଜଉଗଡ଼ ଏ ତିନିଟା ଯାକ ଏରିଆରେ ଗୋଟେ ଗାଁ ମୋତେ ଦେଖେଇଲେ ବୌଦ୍ଧିଷ୍ଟ ଅଛନ୍ତି? ଛାଡ଼ନ୍ତୁ ଆଜ୍ଞା, ଗୋଟେ ସାହି କିଏ ଅଛନ୍ତି ବୌଦ୍ଧିଷ୍ଟ? ଗୋଟେ ସାହି ନାଇଁ। ଗୋଟେ ଲୋକ କିଏ ଅଛି ବୌଦ୍ଧିଷ୍ଟ? ନାଇଁ ଆଜ୍ଞା। ଆହୁରି ଆପଣ ପୁରୀ ଏରିଆକୁ ଯାଆନ୍ତୁ, ଆମର ଗାଁ ଗହଳିରେ ପୁଣି ଆମରି ସେଇ ପ୍ରାଚୀନ ଢଙ୍ଗର ଖେଳ, ଠେଙ୍ଗା, ପାଇକ, ଆଖଡ଼ା ସବୁ ଏବେ ବି ଚାଲିଛି। ଆମେ ଆମ ପରମ୍ପରାରେ ଅଛୁ ଆଜ୍ଞା। ୟାଙ୍କର ବୌଦ୍ଧ ପନ୍ଥକୁ କେହି ଗ୍ରହଣ ହିଁ କରିନାହାନ୍ତି। ନିଜେ ଦେଖନ୍ତୁ କେଉଁଠି ପୁରୀ ଏରିଆରେ କେଉଁଠି ଗୋଟେ ଗାଁଟେ ଅଛି ବୌଦ୍ଧିଷ୍ଟ ଗାଁଟେ, ମୋତେ ଦେଖାନ୍ତୁ। କିଛି ନାହିଁ, ଏଗୁଡ଼ାକ ଖାଲି କହି କହି ପଳାଉଛନ୍ତି। କାହିଁ କହୁଛନ୍ତି ତାର ଉପଯୁକ୍ତତା ସିଏ ଠିକ୍ରେ ବୁଝିନାହାନ୍ତି। ମୁଁ ଚେଷ୍ଟା କରୁଛି ଆଜ୍ଞା, କାହା ମନରେ କଷ୍ଟ ଦେଉନି, ବୁଝେଇବା ପାଇଁ। ଏଇଟା ଯୁକ୍ତିଯୁକ୍ତ କଥା। ଏଠି କେହି ଆପଣ ସେମିତି ଜଣକୁ ବି ପାଇବେନି ଯେ ବୌଦ୍ଧରେ କନଭର୍ଟ ହେଇଥିଲା ବୋଲି। ସେତେବେଳ କଥା ମୁଁ କହୁଛି, ଏବେ ତ କ'ଣ ହେଉଛି କ'ଣ ନାହିଁ ଛାଡ଼, ଏବେ ପ୍ରସଙ୍ଗ ଆଲୋଚନା କରିବା ଆଗକୁ। ଆଉ ଗୋଟେ କଥା ଆଜ୍ଞା, ଏ ଯେତେ ସବୁ ଆସିନାହାନ୍ତି ପନ୍ଥ, ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ଟେକା ପଥର ମାରି ଭାଙ୍ଗିବା କାମ ଆର୍ଯ୍ୟର ନୁହେଁ ଆଜ୍ଞା। କାରଣ ଯେଉଁଠି ମୁଁ କହୁଛି ବେଦ ହେଉଛି ଜ୍ଞାନର ଗନ୍ଥାଘର। ଆଉ ଯେଉଁ ଆର୍ଯ୍ୟ ବେଦ ମାନେ ପିଲା ଟିକେ ବଡ଼ ହେଲା ପାଠ ପଢ଼ିବାକୁ ଯିବ ତ ସେତେବେଳେ ଏ ମ୍ୟାଥମେଟିକ୍ସ, ସାଇନ୍ସ, ଏ ଜୋଗ୍ରାଫି ଇଏ ସବୁ ଏ ସବୁ ଯାକ ବେଦରୁ ହିଁ ପଢ଼ୁଥିଲା। ସମସ୍ତେ ବେଦ ପାଠ ହିଁ କରୁଥିଲେ। ଏତେ ବଡ଼ ସଂସ୍କୃତି କି ଆଉ ଏତେ ଜ୍ଞାନର ଭଣ୍ଡାର ଯେତେବେଳେ ଆର୍ଯ୍ୟଙ୍କ ପାଖରେ ଥାଏ, ସେ କାହିଁ କାହା ସାଙ୍ଗରେ ଯୁକ୍ତି ତର୍କ ଗଣ୍ଡଗୋଳ ମାରପିଟ କରିବେ? ଶୁଣନ୍ତୁ, ଇସଲାମ ମୁଗଲ ଆସିଲେ ତାଙ୍କୁ ବି ସମ୍ମାନ ଦିଆହେଇଛି ଆଜ୍ଞା। କହିଦିଏ, ତାଙ୍କ ସନ୍ଦର୍ଭରେ ବି ଆମର କିଛି ପଣ୍ଡିତ ଲେଖିଥିଲେ ସଂସ୍କୃତରେ ଯେ ଅସ୍ମାଲାମ ଇଲ୍ଲେ ମିତ୍ରା ବରୁଣା ଦିବ୍ୟାନି ଧତ୍ତା ଇଲ୍ଲଲ୍ଲେ ବରୁଣେ ରାଜା ପୁନର୍ଦୁଧା ହୟା ମିତ୍ରୋ ଇଲ୍ଲାମ ଇଲ୍ଲଲ୍ଲେ ଇଲ୍ଲାମ ମିତ୍ରସ୍ତେ ବରୁଣେ ଜସ୍କା ମହା ହୋତାରମିନ୍ଦ୍ରୋହ ମହାସୁରୀନ୍ଦ୍ର अल्लो ज्येष्ठम परमम ब्रह्मणम अल्लाम अल्लो ज्येष्ठम परमम ब्रह्मणम अल्लाम अल्लो रसूल मोहम्मदर कबरिस्यो अल्लो अल्लाह महा। ଚିନ୍ତା କରନ୍ତୁ ଆଜ୍ଞା, ଆମେ ତ ସମସ୍ତଙ୍କୁ ସମ୍ମାନ ଦେଇଛୁ, ବୁଦ୍ଧ, ଜୈନ, ସେ ଇସଲାମ, ଯିଏ ଆସିଛି। ଆହୁରି ମୋତେ ଦୁଃଖ ଲାଗେ ଆମକୁ ହିଁ ଆଙ୍ଗୁଠି ଦେଖାହେଉଛି। ହଉ ଆଜ୍ଞା, ଇଏ ତ ଗଲା ସମ୍ମାନର କଥା। ବାସ୍ତବ କ'ଣ ହେଇଥିବ ଆଲୋଚନା କରିକି ଆଜିର ଭିଡ଼ିଓଟା ଏତିକିରେ ବନ୍ଦ କରିବି। ବାସ୍ତବଟା ଟିକେ ଶୁଣନ୍ତୁ। ବାସ୍ତବ ଏଇଆ ହେଇଛି ଆଜ୍ଞା, ବୌଦ୍ଧିଷ୍ଟ ଆସିଛନ୍ତି, ମନ ଦେଇକି ଶୁଣ ଏ ପଏଣ୍ଟଟା। ବୌଦ୍ଧିଷ୍ଟ ଆସିଛନ୍ତି ବୌଦ୍ଧ ଧର୍ମ ପ୍ରଚାର ପାଇଁ, ଯେ ମନ ଇଚ୍ଛା ଗୋଟେ ଦେଶରେ, ସେତେବେଳେ ଦେଶ କଳିଙ୍ଗ ଗୋଟେ ଦେଶ। ଆଉ କେତେବେଳେ ଆଲୋଚନା କରିବେ ଯେଉଁ ବଙ୍ଗ ଉପସାଗର କହୁନାହାନ୍ତି, ବଙ୍ଗୋପସାଗର, ଇଏ କଳିଙ୍ଗ ସାଗର ନାଁ ଥିଲା, ଏ ସବୁ ଚେଞ୍ଜ କରାହେଇଛି ଆଜ୍ଞା, କଳିଙ୍ଗ ସାଗର। ଆଉ ଯଦି କହିବାକୁ ବି ଇଚ୍ଛା କରୁଛନ୍ତି ଏଥର କୁହନ୍ତୁ ଏଇଟା କଳିଙ୍ଗ ସାଗର ବୋଲି ପୁରୀ ପାଖରେ। ହେଲା, ଲାଇନ୍ଟା ପଳେଇଲା, ମଜା ଲାଗୁନି, ତଥାପି ଶୁଣି ଦିଅନ୍ତୁ। ଅଧାରୁ କାଟିକି ଆଉ ଥରେ କଲାବେଳକୁ ବିରକ୍ତ ଲାଗୁଛି। ହଉ, ହେଲେ ଗୋଟେ ଦେଶକୁ ଯେତେବେଳେ ଆସିବେ ପ୍ରଚାର ପାଇଁ, ସେ ପ୍ରଥମେ ପରମିସନ୍ କାହାର ନେବେ? ରାଜାଙ୍କର। ଯେମିତି ମୁଁ କହିଥିଲି ନଅଙ୍କ ଦୁର୍ଭିକ୍ଷ ବେଳେ ବାଲେଶ୍ୱର ବାଲା ସିଧା ଆସିଲେ ପୁରୀକି, କାହିଁକିନା ରାଜା ଅଛନ୍ତି। ତ ଇଏ କାହାଠୁ ପରମିସନ୍ ନେବେ? ଗଜପତି ରାଜାଙ୍କଠୁ। ଇଏ ପ୍ରଥମେ ଆସିଛନ୍ତି ଗଜପତି ରାଜାଙ୍କ ପାଖକୁ, ଗଜପତି ରାଜାଙ୍କୁ ପରମିସନ୍ ମାଗିଛନ୍ତି। ହେଲେ ଗଜପତି ରାଜା ତାଙ୍କୁ ହଁ ରହିବାକୁ ତ କିଛି ଗୋଟେ ଜାଗା ମାଗିଥିବେ, ସେ ରହିବେ କେଉଁଠି? ଆଉ ରାଜା ବିନା ତ ଦଖଲ କରି ରହିପାରିବେନି। ରାଜା କେଉଁଠି ଗୋଟେ ଛୋଟକାଟିଆ ଜାଗା ଦେଇଥିବେ ଯେଉଁଠିକି ଏମାନଙ୍କର ଯାତାୟାତ ଥିଲା, ସେମାନେ ଆସୁଥିଲେ, ସେଇଠି ରହୁଥିଲେ, ରୋଷେଇବାସ କରି ଖାଉଥିଲେ, ଆଉ ଗ୍ରାମ ଗ୍ରାମ ବୁଲିକିରି ପ୍ରଚାର କରୁଥିଲେ। ସେଇଟାକୁ ବିବେକାନନ୍ଦ ଲେଖିଛନ୍ତି ଯେ ପୁରୀ ଗୋଟେ ବୌଦ୍ଧ ସ୍ଥଳୀ ଥିଲା। ବୁଝନ୍ତୁ କଥା, ବୌଦ୍ଧ ସ୍ଥଳୀ ଥିଲା। ଯାହା ହଉ ଲାଇନ୍ ପଳାଇ ଆସିଲା ଆଜ୍ଞା, ଭଲ ହେବ ଏବେ। ହେଲେ ସେମାନେ ଆସୁଥିଲେ ପୁରୀ, ରାଜାଙ୍କୁ ମାଗିଥିଲେ ଜାଗା, ବିନା ପରମିସନରେ ହେବନି ସ୍ପ୍ରେଡ୍। ରାଜାଙ୍କୁ ଯେଉଁ ଜାଗା ମାଗିଲେ, ରାଜା ଗୋଟେ ଜାଗା ଦେଇଥିବାରେ ଏ ପିଲାଙ୍କୁ ସେଠି ଗୋଟେ ଜାଗା ଟିକେ ଦେଇଦିଅ ସେମାନେ ରହିବା ପାଇଁ। ତାଙ୍କୁ ଚାଉଳ ପତ୍ର କ'ଣ ଦିଆ ହେଇଥିଲା, କାହିଁକିନା ମୁଁ ଆଗରୁ କହିଛି ଆମେ ସବୁ ପନ୍ଥକୁ ସମ୍ମାନ ଦେଇଛୁ। ତ ଏମାନେ ଯେତେବେଳେ ରହିଥିଲେ ଏଇଠି ଖିଆପିଆ କରିକିରି ଇଏ ପ୍ରଚାର ପ୍ରସାର କରିକିରି ବୌଦ୍ଧ ଭିକ୍ଷୁ ହିସାବରେ ଆସିକିରି ରହୁଥିଲେ। ଦ୍ୱିତୀୟରେ ଯେଉଁମାନେ ବାହାରୁ ଆସୁଥିଲେ ସେମାନେ ବି ଏଇ ଜାଗାରେ ରହୁଥିଲେ। ବୁଝିଗଲେ, ଏଇଟା ବୌଦ୍ଧ ସ୍ଥଳୀ ଥିଲା। ବିବେକାନନ୍ଦ ଯାହା କହୁଛନ୍ତି ସେଇ କଥା ମୁଁ କହୁଛି। ଆଉ କିନ୍ତୁ ସେଠି ବୈଷ୍ଣବ ମୁନି ଯେଉଁ ସାଧୁମାନେ ଥିଲେ ତାଙ୍କର ଏତେ ପ୍ରଭାବ ଥିଲା ଯେ ପୁରୀରେ ଜଗନ୍ନାଥ ମନ୍ଦିର ତିଆରି ହେଲା। ଏଇଟା ବୌଦ୍ଧ ସ୍ଥଳୀ ଅଲଗା, ଏମିତି ନୁହେଁ ଯେ ସେଠି ବୌଦ୍ଧ ସ୍ଥଳୀ ଥିଲା ତାକୁ ଭାଙ୍ଗିକି ତିଆରି କରିଦେଲେ, ନୁହେଁ। ୟା ପରେ ଗୋଟେ ମଜାଦାର ଆଉ ସତ୍ୟ କଥା କହୁଛି ଆଜ୍ଞା। ୟା ପୂର୍ବରୁ ଅଶୋକ ବଦନ ବୋଲି ଗୋଟେ ବହି ଲେଖା ହେଇଛି ଆଜ୍ଞା, ବୌଦ୍ଧିଷ୍ଟଙ୍କର ଗୋଟେ ଭଲ ବହି ସେଇଟା। ସେଥିରେ ବି କେଉଁଠି ଗୋଟେ ଧାଡ଼ି ବି ୟାକୁ ନେଇକି ଲେଖା ନାହିଁ। ମୁଁ କହୁଛି ବୌଦ୍ଧଙ୍କର କୌଣସି ଦସ୍ତାବିଜରେ ଏମିତି କିଛି ଲେଖା ହେଇନି। ଆଉ ତେଣୁ ମୁଁ ପ୍ରାୟ ମୁଁ କହିପାରୁଛି ଯେ ଏଗୁଡ଼ାକ ମନ ଗଢ଼ା କଥା ଆଜ୍ଞା। ବିବେକାନନ୍ଦ କହିଲେ ଗୋଟେ, ଏମାନେ ବୁଝିଲେ ଗୋଟେ। ବିବେକାନନ୍ଦ କହିଥିଲେ ସ୍ଥଳୀ, ରାଜା ଦେଇଥିଲେ ଜାଗା, ଏମାନେ ଏଠି ରହିକି ସ୍ପ୍ରେଡ୍ କରୁଥିଲେ, ଯାତାୟାତ ଲାଗି ରହୁଥିଲା, ସ୍ଥଳୀ ଥିଲା। କିନ୍ତୁ ବୌଦ୍ଧ ଧର୍ମ ମାନେ ମୁଁ କହିବା କଥା, ବୌଦ୍ଧ ଧର୍ମ ଏତେ ବ୍ୟାପ୍ତ ହେଇପାରିଲେ, ଏତେ ନୁହଁ, କେହି ଗ୍ରହଣ କଲେନି। ଆମର ବୈଷ୍ଣବ ପରମ୍ପରା ଅନୁସାରେ ସେଠି ଜଗନ୍ନାଥ ମନ୍ଦିର ତିଆରି ହେଲା ବୋଲି ସେ ଲେଖିଛନ୍ତି ଯେ ବୌଦ୍ଧ ଧର୍ମକୁ କେହି ଗ୍ରହଣ କଲେ ନାହିଁ। ଏଇଟା ହିଁ ସେ କହିବାକୁ ଚାହୁଁଛନ୍ତି, ଯେଉଁଟା ଏମାନେ ଓଲଟା ଅର୍ଥରେ ବୁଝିଲେ। ୟାକୁ ବି କିଏ କିଏ କ'ଣ କହିବେ ଆଗେ ଶୁଣନ୍ତୁ। ଏବେ ଯେଉଁ କଥାଟା କହିବି ହୁଏତ କିଏ କିଏ ରେଫରେନ୍ସ ମାଗିବେ, କେଉଁଠୁ ଜାଣିଲ କେଉଁଠୁ? ଆଜ୍ଞା ପୁରୀବାସୀ, ପୁରୀର ଯେତେକ ସେବାୟତ ଅଛ, ଯେତେକ ରିସର୍ଚ୍ଚର ଅଛ, ଜଗନ୍ନାଥ ସେନା ସହ ସମସ୍ତଙ୍କୁ କହୁଛି, ଯଦି କୌଣସି ଭାଇକି ରେଫରେନ୍ସ ଦରକାର, ଏଇ ଯେଉଁ କଥାଟା ମୁଁ ଏବେ କହିବି ଆପଣ ଟିକେ ପରିଷ୍କାର ବୁଝେଇଦେବେ ଆଜ୍ଞା। ହେଲା, ଆପଣ ହିଁ ରେଫରେନ୍ସ ଦେଇଦେବେ, ମୁଁ ଖାଲି କାହାଣୀଟା ରଖୁଛି, କାହାଣୀ ନୁହେଁ ଯେଉଁଟା ସତ୍ୟ ସେଇଟା ରଖୁଛି। ଏମାନେ ଏଇ ପୁରୀରେ ସ୍ଥଳୀ କରିକି ଚାରିଆଡ଼େ ବୁଲିଲେ ଆଜ୍ଞା ବୌଦ୍ଧ ଧର୍ମ ପ୍ରଚାରରେ, କିନ୍ତୁ କେହି ଯେତେବେଳେ ଗ୍ରହଣ କଲେନି, ଏମାନେ ରାଜାଙ୍କୁ ଆସିକି କହିଥିଲେ ଯେ ହେ ମହାରାଜ, ଏମାନେ ଇଏ ବୌଦ୍ଧ ଧର୍ମ କାହିଁକି କିଏ ଗ୍ରହଣ କରୁନାହାନ୍ତି? ମହାରାଜ କହିଥିଲେ ନାଇଁ ନାଇଁ, ଏଇଠି ଏଇ ବୈଦିକ ଧର୍ମ ବହୁତ ଶ୍ରେଷ୍ଠ। ନା ଶ୍ରେଷ୍ଠ ଯେ ବୌଦ୍ଧ ଧର୍ମ ବି, ବୌଦ୍ଧ ପନ୍ଥ ବି ଶ୍ରେଷ୍ଠ ନା? ନା ନାଇଁ ନାଇଁ, ଯେତେ ଯାହା କୁହ ବୈଦିକ ରୀତି ସେ ସମ୍ପୂର୍ଣ୍ଣ ଅଲଗା। ତେଣୁ ହୁଏତ ଲୋକଙ୍କ ମନକୁ ଆପଣ ସେତେ ଆକର୍ଷିତ କରିପାରୁନାହାନ୍ତି, ତେଣୁ ଇଏ ଭାବୁଛନ୍ତି ତୁମେ ଯାହା କହୁଛ ସେଇଟା ତ ଆମ ପାଖରେ ଅଛି, ଆମ ବେଦରେ ଲେଖା ହେଇଛି, ଆମେ କାହିଁକି ବୌଦ୍ଧ ପନ୍ଥକୁ କନଭର୍ଟ ହେବୁ? ସେଠି ସେମାନେ ଗୋଟେ ଯୁକ୍ତି ରଖିଥିଲେ, ନା ଆଜ୍ଞା ଯାହା ହେଲେ ବି ଏଇ ଯେଉଁ ତନ୍ତ୍ର ବିଦ୍ୟାରେ ଆମେ ଆଗ। ରାଜା କହୁଥିଲେ ସତରେ? ନା ନିଶ୍ଚୟ ଆମେ ଆଗ। ଠିକ୍ ଅଛି, ତାହେଲେ ଭଲ କଥା। ଯଦି ଏତେ ବଡ଼ ତନ୍ତ୍ରଶାସ୍ତ୍ର ଆପଣଙ୍କ ପାଖରେ ଜ୍ଞାତ ଅଛି, ତାହେଲେ ସତରେ ଗୋଟେ ପରୀକ୍ଷା କରିଦେବା କଥା। ସେତେବେଳେ ରାଜାମାନେ ପରୀକ୍ଷା କରୁଥିଲେ ଆଉ ଉପଯୁକ୍ତ ଟ୍ୟାଲେଣ୍ଟମାନଙ୍କୁ ରାଜ ଦରବାରରେ ରଖୁଥିଲେ, ତାଙ୍କୁ ପ୍ରମୋଟ୍ କରାଉଥିଲେ। ସେଇ ଚିନ୍ତାଧାରା ନେଇ ରାଜା ଏ ବୌଦ୍ଧିଷ୍ଟଙ୍କର ଯେତେ ବଡ଼ ବଡ଼ ପଣ୍ଡିତ, ତାଙ୍କୁ ତାଙ୍କ ତନ୍ତ୍ରବିଦ୍ୟା ଦେଖିବା ପାଇଁ ଡାକିଲେ। ତା ଏଗେନଷ୍ଟରେ ଆମର ଯେଉଁ ବୈଦିକ ଧର୍ମୀ ହିନ୍ଦୁ ସନାତନୀ ଥିଲେ, ଆମର କେତେଟା ପଣ୍ଡିତକୁ ଡକା ହେଲା। ରାଜ ଦରବାରରେ ଦୁଇଟା ଗ୍ରୁପ୍ ହେଇକି ବସିଲେ। ହେଲେ ପରୀକ୍ଷା କେମିତି ହେବ? ରାଜା ପ୍ଲାନ୍ କଲେ, କହିଲେ ଗୋଟେ ଗରା ଆଣିକିରି, ଗରା ଆଣିକିରି ସେ ଭିତରେ କିଛି ଗୋଟେ ଦ୍ରବ୍ୟ ରଖି ମଝିରେ ଥୋଇଦେବି, ଯିଏ କହିପାରିବ ସିଏ ଜ୍ଞାନୀ। ହେଲେ ଦ୍ରବ୍ୟ କ'ଣ ରଖିବା? ପ୍ରାୟ ଆମ ମନରେ ଆସୁଛି ଯେ ଫୁଲ ଟିକେ ରଖିଦିଅ, କି ସେ ଯେଉଁ ଟଙ୍କା ପଇସା, ସୁନା କି ତମ୍ବା ପଇସା ରଖିକି ପଚାର, ମୁଦି ରଖିକି ପଚାର, ଏମିତି ନା। ତେଣୁ ରାଜା ଭାବିଲେ କାଳେ କିଏ ଗେସ୍ କରିଦେବେ। ତେଣୁ ଗୋଟେ ଚିନ୍ତା କରି କ'ଣ କଲେ, ସେ ଗରା ଭିତରେ ଗୋଟେ ଜିଅନ୍ତା ନାଗ ସାପଟେ ତାକୁ ଧରିକି ସେ ଗରାରେ ପୁରେଇ ଦେଲେ। ସେ ଚକା ମାରି ଶୋଇପଡ଼ିଲା। ଢାଙ୍କୁଣୀ ପକାଇଦେଲେ, ଆଣିକି ମଝିରେ ଥୋଇଦେଲେ। ଦେଖନ୍ତୁ, ଗରା ମଝିରେ ଦୁଇ ପଟେ, ଏପଟେ ବୌଦ୍ଧ ପନ୍ଥ, ଏପଟେ ସନାତନୀ ବୈଦିକ ଧର୍ମୀବାଲା। ରାଜା ଥୋଇ ଦେଇକି ମଝିରେ ପଚାରିଲେ, କହିଲେ ଆଜ୍ଞା, ଦୁଇଟାକ ପଣ୍ଡିତ ଗ୍ରୁପକୁ ମୋର ପ୍ରଶ୍ନ, ଯିଏ ତମ ବିଦ୍ୟା ଯେଉଁ ସାଧନା କରୁଛ କର, କିନ୍ତୁ ଯିଏ ଜାଣିପାରିବ ୟା ଭିତରେ କ'ଣ ଅଛି, ହାତ ଟେକିବ ଆଗ, ମୁଁ ସେଇଟା ଦେଖିବାକୁ ଚାହୁଁଛି। ପ୍ରକୃତରେ ଯଦି ଜଣେ ସଦ୍ଜ୍ଞାନୀ ସେମାନେ ଅଛନ୍ତି, ତାଙ୍କୁ ସ୍ୱାଗତ କରିବା କଥା। ମୁଁ ମୋ ଆଡ଼ୁ ପ୍ରମୋଟ୍ କରିବି କି କ'ଣ କରିବି? ତେଣୁ ତାଙ୍କୁ ଟାଇମ୍ ଦିଆହେଲା, 1 2 3, ନହେଲେ 1 2 3, ଚାଲିଲା କାଲକୁଲେସନ୍ ଉଭୟ ପକ୍ଷର। ବୌଦ୍ଧବାଲା କିଛି ସମୟ ପରେ ହଠାତ୍ ହାତ ଟେକିଦେଲେ, ସାର୍, ଆମେ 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 କହିବୁ। ରାଜା କହିଲେ, ତୁମେ ହିସାବ କରିଦେଲ? ବୌଦ୍ଧବାଲା କହିଲେ, ନିଶ୍ଚୟ ଆଜ୍ଞା। କ'ଣ ବାହାରିଲା? ବୌଦ୍ଧବାଲା ସିଧାସଳଖ କହିଲେ ଯେ ସେ ଗରାରେ ଗୋଟେ ସାପଟେ ଅଛି। ରାଜା ଜାଣିଗଲେ ମନରେ, ରେ ବୌଦ୍ଧବାଲା ସତରେ ବହୁତ ଜ୍ଞାନୀ। ସେଠୁ ଆମ ପଣ୍ଡିତଙ୍କୁ ପଚାରିଲେ। ଆଉ ରାଜା ଜାଣି ସାରିଲେଣି ଯେ ଆମର ଏଇ ଯେଉଁ ବୈଦିକ ବାଲା ହାରି ଯାଉଛନ୍ତି। ପଚାରିଲେ ବୈଦିକ ବାଲାଙ୍କୁ, ତମର ହିସାବ ସରିନି? ଇଏ ପଣ୍ଡିତ ଝାଳ ପୋଛିକିରି କହିଲେ, ନାଇଁ ଆଜ୍ଞା, ଆମର ହିସାବରେ ତ କାହିଁ ଦେଖୁନି ସାପ ବୋଲି। ତାହେଲେ କ'ଣ ଅଛି ହିସାବ କର। ଇଏ କିଛି ସମୟ ହିସାବ କଲା ପରେ କହିଲେ, ଆଜ୍ଞା, ସାପ ଫାପ କିଛି ନାହିଁ, ମୁଠାଟା ପାଉଁଶ ଅଛି। ରାଜା କହିଲେ, ପାଉଁଶ ଅଛି? ହେଲେ ରାଜା ଜାଣିଦେଲେ ଯେ ଏ ବୈଦିକ ବାଲା, ଆମର ହିନ୍ଦୁ ବାଲା ହାରିଗଲେ। ହିନ୍ଦୁ ତ ନୁହେଁ, ହିନ୍ଦୁ ତ ନାଗରିକତା, ଆମର ବୈଦିକ ଧର୍ମୀ ବାଲା ହାରିଗଲେ। କାହିଁକିନା ରାଜା ରଖିଛନ୍ତି ସାପ, ବୌଦ୍ଧିଷ୍ଟ କହିଲେଣି ସାପ। ତେଣୁ କ'ଣ କରାଯିବ? ଠିକ୍ ଅଛି, କାଢ଼, କାଢ଼ିଲେ ଜଣାପଡ଼ିବ। ବିଶ୍ୱାସ କରିବେନି ଆଜ୍ଞା, ଗରା ଯେତେବେଳେ କଢ଼ା ହେଲା, ମୁଠାଟେ ପାଉଁଶ ଝଡ଼ି ପଡ଼ିଲା। ରାଜା ସେଠୁ ବୁଝିଗଲେ ଯେ ଆରେ, ଇଏ ତ ବୌଦ୍ଧ ବାଲା ଠିକ୍ କହିଥିଲେ, କିନ୍ତୁ ଏମାନେ ବି ଜାଣିଲେ ଯେ ସାପ ଅଛି। କିନ୍ତୁ ଯେହେତୁ ବୁଦ୍ଧବାଲା କହିଦେଇଛନ୍ତି, ବୌଦ୍ଧିଷ୍ଟ କହିଦେଇଛନ୍ତି ସାପ ଅଛି ବୋଲି, ଇଏ ତନ୍ତ୍ର ବଳରେ ସେ ସାପକୁ ଭସ୍ମ କରିଦେଲେ, ପାଉଁଶ କରିଦେଲେ ଆଉ କହିଲେ ପାଉଁଶ ଅଛି। ତାହେଲେ କିଏ ଠିକ୍ କହିଲା? ଉଭୟ ଠିକ୍ କହିଛନ୍ତି। କାହିଁକିନା ଇଏ ତର୍କ ରଖିଛନ୍ତି ରାଜା ଯାହା ଥୋଇଥିଲେ, କିନ୍ତୁ କାଢ଼ିଲା ବେଳକୁ ଯାହା ବାହାରିଲା ଏମାନେ କହିଥିଲେ ସନାତନୀ ବାଲା। ଏଠି ରାଜା ତ ନ୍ୟାୟବାନ, ରାଜା ନ୍ୟାୟ କରିବେ। ସଭାରେ ସବୁବେଳେ ନ୍ୟାୟ ଆଜ୍ଞା। ଏବେ କାନୁନ ବ୍ୟବସ୍ଥା ଚାଲିଛି, କିନ୍ତୁ ସେତେବେଳେ ନ୍ୟାୟ ବ୍ୟବସ୍ଥା ଥିଲା ଆଜ୍ଞା। ହେଲା, ଯେଉଁଟା ନ୍ୟାୟ ସେଇଟା ଗ୍ରହଣ ହେଉଥିଲା। ତେଣୁ ରାଜା ଯେହେତୁ ନ୍ୟାୟ କରିବେ, ରାଜା କହିଲେ, ଭାଇ ଶୁଣ, ଦୁଇ ପକ୍ଷ ପଣ୍ଡିତଙ୍କୁ କହୁଛି, ମୁଁ ପ୍ରକୃତିରେ ରଖିଥିଲି ସାପ, ଯେଉଁଟା ବୌଦ୍ଧିଷ୍ଟ ବାଲା କହିଦେଲେ, ତେଣୁ ସେ ବି ପାସ୍। କାଢ଼ିଲା ବେଳକୁ ବାହାରିଲା ପାଉଁଶ, ଯେଉଁଟା ସନାତନୀ ବ୍ରାହ୍ମଣ, ଏ ଯେଉଁ ସନାତନୀ ପଣ୍ଡିତମାନେ କହିଦେଲେ, ସେ ବି ପାସ୍। ତେଣୁ ଏଠି ଏ ପରୀକ୍ଷାକୁ ଆଉ ଗୋଟେ ଷ୍ଟେପ୍ କରିବି, ତା ଉତ୍ତର ଯିଏ ଦେଇଦେବ ମୁଁ ତାକୁ ଶ୍ରେଷ୍ଠ ବୋଲି ଗ୍ରହଣ କରିବି। ସଭା ସରଗରମ ହେଉଥାଏ, ଗରମ ହେଉଥାଏ, ମଜା ବି ଲାଗୁଥାଏ। ରାଜା କ'ଣ ପଚାରିବେ? ରାଜା କ'ଣ କଲେ, ସେ ପାଉଁଶକୁ ଗୋଟେଇକି ଆଉ ଥରେ ସେ ଗରାରେ ପକାଇଦେଲେ। କହିଲେ, ଦୁଇ ପକ୍ଷର ପଣ୍ଡିତଙ୍କୁ କହୁଛି, ଜଣେ ଜଣେ ଆସ, ୟାକୁ ପୁଣି ଥରେ ଯିଏ ସାପ କରିପାରିବ, ତ ପାଉଁଶକୁ ଯିଏ ସାପ କରିଦେବ ସିଏ ଶ୍ରେଷ୍ଠ। ଡକା ହେଲା ବୌଦ୍ଧିଷ୍ଟଙ୍କୁ। ବୌଦ୍ଧିଷ୍ଟ ବହୁତ ସମୟ ଲାଗିଲା ଆଜ୍ଞା, ତାକୁ ସାପ କରିପାରିଲେ ନାହିଁ, ହେଇପାରିଲାନି ବୌଦ୍ଧିଷ୍ଟଙ୍କ ହାତରେ। ତାପରେ ଏଇ ଯେତେବେଳେ ସନାତନୀ ପଣ୍ଡିତଙ୍କୁ ଡକା ହେଲା, ତମେ ସାପ ବଞ୍ଚେଇଦେବ? ସେ ହେଲେ, ଆଜ୍ଞା, ଆମେ ବଞ୍ଚେଇଦେବୁ କହି ସେ କ'ଣ ପ୍ରାଣ ପ୍ରତିଷ୍ଠା ଜୀବ ନ୍ୟାସ କରିକିରି ମନ୍ତ୍ର ପାଣି ପକାଇଲେ, ସେ ପାଉଁଶ ଭିତରୁ ଫାଉଁ କରି ସାପ ଆଉ ଥରେ ନ୍ୟାଚୁରାଲ୍ ବାହାରି ପଡ଼ିଲା ବଞ୍ଚିକିରି। ତେଣୁ ଏତେ ଜ୍ଞାନର ଭଣ୍ଡାର ଯେଉଁଠି ସେତେବେଳେ ଏ ଆର୍ଯ୍ୟବର୍ତ୍ତ ଭାରତ ଥିଲା, ଏ ସନାତନୀ ମାନେ ଏତେ ଜ୍ଞାନୀ ଥିଲେ। ଆଉ ବାସ୍ତବରେ ବି କେଉଁଠି ଦେଖାଯାଏନି ଯେ ବୌଦ୍ଧ ପନ୍ଥକୁ କିଏ ଗ୍ରହଣ କରିବାର ହେଲା। ଆଉ ବାକି ରହିଲା, ସେଇଟା ସ୍ଥଳୀ ଥିଲା, ସେଇଟା କେବେ ଭଙ୍ଗା ହେଇକିରି ମନ୍ଦିର ଫନ୍ଦିର ହେଇନି। ହେଲା। ଆଉ ଯଦି ଭାଙ୍ଗିବା କଥା ଉଠେ, ଏବେ ବି ଧଉଳିରେ ବୌଦ୍ଧସ୍ଥଳୀ ଅଛି। ଆମ ଲୋକ ଯିଏ ବି ଭୁବନେଶ୍ୱର ଦେଇକି ଯାଉଛନ୍ତି, ଖୁସିରେ ଯାଆନ୍ତି, ନମସ୍କାର ମୁଣ୍ଡିଆ ମାରିକି ଆସନ୍ତି। ଆମେ ଭାଙ୍ଗିବା ଲୋକ ନୁହେଁ ଆଜ୍ଞା, ହେଲା। ବାକି ରହିଲା ସନାତନ ଅଲଗା, ବୈଷ୍ଣବ ପରମ୍ପରା ଅଲଗା, ଶିବ ଶୈବ ପରମ୍ପରା ଅଲଗା। ତେଣୁ ଆମର ଏଇ ଯେଉଁ ଶୈବ ବୈଷ୍ଣବ ପରମ୍ପରାରେ ଏତେ ଜ୍ଞାନ ଥିଲା, ଯେଉଁଠି କେଉଁଠି ନା କେଉଁଠି ଟିକେ ବୌଦ୍ଧିଷ୍ଟ ଫିକା ପଡ଼ିଥିଲା ଆଜ୍ଞା। ଆଉ ଏତିକି ଜ୍ଞାନର ଅଧିକାର ଆମେ ଥିଲେ ବୋଲି ସେଇ ଯେଉଁ ଗରାଟା ନୁହେଁ, ଏଇ ଯେଉଁ ନୀଳଚକ୍ର ତଳେ, ପୁରୀ ନୀଳଚକ୍ର ତଳେ ଯେଉଁ ଏଡ଼େ ବଡ଼ ଗରାଟା, ସେଇ ଗରାଟା ସେଇ ଗରାରେ ହିଁ ଥୁଆ ହେଇଥିଲା ଆଜ୍ଞା, ହେଲା। ଏଇଟା ଥିଲା ଶ୍ରୀମନ୍ଦିର ଉପରେ, ଆପଣଙ୍କୁ ଟିକେ ଅବଗତ କରାଇଦେଲି। ଆଉ ଏ ବୌଦ୍ଧିଷ୍ଟିକ ସହିତ ଆମର ଜ୍ଞାନର ଚର୍ଚ୍ଚା, ଆଉ ଆମେ ଆର୍ଯ୍ୟ ଏଇଠାର ଅଧିବାସୀ, ୟାକୁ ନେଇକି କିଛିଟା ଜଣେଇଲି। ୟା ପର ଯେଉଁ ଦୁଇଟା ଟପିକ୍ରେ ପୁରା ଭୂମିକମ୍ପ କଲା ଭଳିଆ ଉଦାହରଣ ଅଛି ଆଜ୍ଞା, ହେଲା। ମୁଁ ଚେଷ୍ଟା କରୁଛି ଆଜି କିମ୍ବା କାଲି ଭିତରେ କରିବା ପାଇଁ। ରହୁଛି, କ'ଣ ଲାଗିଲା କ'ଣ ନାହିଁ ଟିକେ ଟିକେ କମେଣ୍ଟରେ ଲେଖୁଥିବେ ଆଜ୍ଞା, ହେଲା। ଆପଣଙ୍କ କମେଣ୍ଟ ଅପେକ୍ଷାରେ ମୁଁ ରହୁଛି। ରହିଲି, ଜୟ ଜଗନ୍ନାଥ।